ଅନେକ ବର୍ଷ ପୂର୍ବର କଥା। ଓଡ଼ିଶାର ଏକ ସାଧାରଣ ଗାଁରେ ମାଧବ ଦାସ ନାମକ ଜଣେ ଗରିବ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ଧନ ସମ୍ପତ୍ତି କିଛି ନଥିଲା, ହୃଦୟରେ କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନେକ ଭକ୍ତି ଥିଲା। ମାଧବଙ୍କ ଜୀବନର ଏକମାତ୍ର ଇଚ୍ଛା ଥିଲା ରଥଯାତ୍ରା ଦିନ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବୟସ ଅଧିକ ହୋଇଯାଇଥିଲା, ଗୋଡ଼ ବି ଚାଲୁନଥିଲା। ପୁରୀ ଯିବା ସ୍ୱପ୍ନଟି ତାଙ୍କର ଅଧୁରା ରହିଯାଇଥିଲା। ପ୍ରତିଦିନ ସେ ଜଗତର ନାଥ ଜଗନ୍ନାଥଙ୍କୁ କାନ୍ଦି କାନ୍ଦି କହୁଥିଲେ, ହେ ଚକାନୟନ, ମୁଁ ତୁମ ପାଖକୁ ଯାଇପାରୁନି, ତୁମେ କ'ଣ ମୋ ମନର କଥା ବୁଝିପାରୁନ? ଗୁଣ୍ଡିଚା ଯାତ୍ରା ଦିନ ମାଧବ ଘର ବାରଣ୍ଡାରେ ବସି ମନେ ମନେ ରଥଟଣା ଦୃଶ୍ୟକୁ କଳ୍ପନା କରୁଥିଲେ। ସେତେବେଳେ ହଠାତ୍ ଜଣେ ଛୋଟ ବାଳକ ଆସି କହିଲା, ଅଜା, ତୁମେ ଏତେ ଦୁଃଖ କାହିଁକି କରୁଛ? ଚାଲ ମୋ କାନ୍ଧରେ ବସ, ମୁଁ ତୁମକୁ ନେଇ କାଳିଆ ସାଆନ୍ତଙ୍କୁ ଦର୍ଶନ କରାଇ ଆଣିବି। ମାଧବ ଆଶ୍ଚର୍ଯ୍ୟ ହୋଇ ବାଳକଟିକୁ ଚାହିଁଲେ, କିନ୍ତୁ ସେ ବାଳକ ଉପରେ ଭରସା କଲେ। ଆଉ କିଛି ମୁହୂର୍ତ୍ତରେ ସେ ନିଜକୁ ପୁରୀ ବଡ଼ଦାଣ୍ଡରେ ପାଇଲେ। ରଥ ଉପରେ ବସିଥିଲେ ଜଗତର ନାଥ ଜଗନ୍ନାଥ। ମାଧବ ଜଗନ୍ନାଥଙ୍କୁ ଦେଖିଦେଇ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ହୃଦୟ ତାଙ୍କର ଭରି ଉଠିଲା। ଜୀବନ ଯେମିତି ସାର୍ଥକ ହୋଇଗଲା। ଦର୍ଶନ ପରେ ବାଳକଟି ତାଙ୍କୁ ଗୋଟିଏ କୋରା ଖଇ ପୁଡ଼ିଆ ଦେଇ କହିଲା, ଅଜା, ଏହା ନିଅ, ତୁମ ଭୋକ ମେଣ୍ଟିଯିବ। ମାଧବ ଆଖି ବନ୍ଦ କରି ଭଗବାନଙ୍କୁ ଧନ୍ୟବାଦ ଦେଲେ। କିନ୍ତୁ ଆଖି ଖୋଲିଲା ବେଳକୁ ସେ ନିଜକୁ ଘର ବାରଣ୍ଡାରେ ପାଇଲେ। କିନ୍ତୁ ହାତରେ ତାଙ୍କର ସେଇ କୋରା ଖଇ ପୁଡ଼ିଆ ଥିଲା। ସୁବାସରେ ସାରା ଗାଁ ମହକୁଥିଲା। ସେହି ମୁହୂର୍ତ୍ତରେ ମାଧବ ବୁଝିଗଲେ, ସେହି ବାଳକଟି ଅନ୍ୟ କେହି ନୁହନ୍ତି, ସ୍ୱୟଂ ଭକ୍ତବତ୍ସଳ ଜଗତର ନାଥ ଜଗନ୍ନାଥ ଆସିଥିଲେ। ଆଜ୍ଞା, ଭକ୍ତ ଡାକିଲେ ଭଗବାନ କ'ଣ ଦୂରେ ରୁହନ୍ତି? ଶ୍ରଦ୍ଧା ଥିଲେ ଦୂରତା ବି ମିଛ ହୋଇଯାଏ। ଜୟ ଜଗନ୍ନାଥ।